ରାଜାଙ୍କ ଆଜ୍ଞା ପାଇଁ ରାଜକୁମାରୀ ସେହି ଯୁବକଙ୍କୁ ବିଦାୟ ମାଗି ରାଜମହଲକୁ ଆସିଯାଆନ୍ତି। ସେଠାରେ ରାଜା ରାଜକୁମାରୀଙ୍କର ସ୍ୱୟଂବରର ଆୟୋଜନ କରିଥାନ୍ତି। ରାଜକୁମାରୀ କୁହନ୍ତି, ଯେଉଁ ବ୍ୟକ୍ତି ବା ରାଜା ମୋତେ ଯୁଦ୍ଧରେ ପରାସ୍ତ କରିବେ ମୁଁ ତାଙ୍କୁ ହିଁ ବିବାହ କରିବି। ଏହି କଥା ଶୁଣି ରାଜା ରାଜି ହୁଅନ୍ତି ଏବଂ ବିଭିନ୍ନ ରାଜ୍ୟର ରାଜକୁମାର ଆସନ୍ତି, ହେଲେ ରାଜକୁମାରୀଙ୍କୁ କେହି ବି ପରାସ୍ତ କରିପାରନ୍ତି ନାହିଁ। ଶେଷରେ ଏକ ରାଜା ଆସନ୍ତି ଏବଂ ରାଜକୁମାରୀଙ୍କୁ ଯୁଦ୍ଧରେ ପରାସ୍ତ କରନ୍ତି। ରାଜକୁମାରୀ ସେହି ଯୁବକଙ୍କୁ ରାଜା ବେଶରେ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ଖୁସି ମଧ୍ୟ ହୁଅନ୍ତି। ପ୍ରକୃତରେ ସେହି ସୁନ୍ଦର ଯୁବକ ଜଣକ ରାଜକୁମାରୀଙ୍କର ସ୍ୱପ୍ନର ରାଜକୁମାର ଥିଲେ, ଯିଏକି ପ୍ରଜାମାନଙ୍କ ସୁଖ ଦୁଃଖ ଜାଣିବା ପାଇଁ ସାଧାରଣ ମନୁଷ୍ୟ ବେଶରେ ସେମାନଙ୍କ ନିକଟରେ ରହୁଥିଲେ। ଏହା ଶୁଣି ରାଜକୁମାରୀ ବହୁତ ଖୁସି ହୋଇଯାଆନ୍ତି ଏବଂ ରାଜକୁମାରଙ୍କ ସହିତ ଖୁସିରେ ବିବାହ କରନ୍ତି।